ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେମାନେ ଷ୍ଟେସନରେ ଓହ୍ଲାଇଲା ପରେ ଫାଷ୍ଟ ଯାଇଥିଲୁ ଆମ ଘରକୁ। ଘରେ ଗୋଟେ ରାତି ରହିଲା ପରେ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ବାହାରି ଗଲୁ ଖୋର୍ଦ୍ଧା, ମାନେ ମୋ ଭାଇର କ୍ୱାର୍ଟରକୁ। ତ ସିଏ ଆମକୁ କ୍ୱାର୍ଟରରେ ଛାଡ଼ିକିରି ତାର ଅଫିସ୍ ପଳେଇଲା। କିନ୍ତୁ ସେ ଦିନଟା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଏମିତି କିଛି ଘଟଣା ଘଟିଲା, ଯେଉଁଟାକି ମୁଁ ଆଉ ଭିଡ଼ିଓ ସେ ଦିନ ସାରା ବନେଇ ପାରୁନଥିଲି। କ୍ୱାର୍ଟରରେ ପହଞ୍ଚିଲା ପରେ ସାନ ଝିଅକୁ ଖୁଆଇ ସାରିଲା ପରେ ସେମାନେ ଯାଇଥିଲେ ମୁହଁ ଧୋଇବା ପାଇଁ। ଦି ଝିଅ ଯାକ ଥିଲେ ରୋଷେଇ ଘରେ ଆଉ ତାଙ୍କ ଉପରେ ପଡ଼ିଲା ରୋଷେଇ ଘରର ଛାତର ପ୍ଲାଷ୍ଟର ତକ ଖସି ପଡ଼ିଲା। ଯେହେତୁ ପୁରୁଣା କ୍ୱାର୍ଟର, ତ ସେଥିପାଇଁ କି ପିହୁର ତ ବେଶୀ କିଛି ହେଇନଥିଲା, କିନ୍ତୁ ସାନ ଝିଅର ମୁଣ୍ଡ ସବୁ ଫୁଲିକି ଖଣ୍ଡିଆ ହେଇଯାଇଥିଲା। ତା ସହିତ ତା ମୁହଁ ଫୁହଁ ସବୁ ଆଞ୍ଚୁଡ଼ି ହେଇଯାଇଥିଲା। ସେଥିପାଇଁ ତାକୁ ଆଣିକିରି ସନ୍ଧ୍ୟାବେଳେ ଟିକେ ମନ୍ଦିର ଆସିଥିଲି ଝାଡ଼ି ଦେବା ପାଇଁ। ସେ କିନ୍ତୁ ମନ୍ଦିର ଆସିଲା ପରେ ବହୁତ ଖୁସି ଥିଲା। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ। ସେ ଦିନଟା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଆଉ ମୋ ସାନ ଝିଅ ପଡ଼ିଥିଲା, ତା ଉପରେ ହିଁ ପ୍ଲାଷ୍ଟର ସବୁ ଖସି ପଡ଼ିଥିଲା। ଏଇଠି ଦେଖନ୍ତୁ, ଦି ଭଉଣୀ ଯାକ ଟିକେ ଫଟୋ ଫଟୋ ଉଠେଇଲେ, ବସିଲେ। ତାପରେ ଆମେ ଟିକେ ଭି ଟୁ ଗଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।